ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। ସାରା ଦେଶରେ କରୋନା ଭାଇରାଲକୁ ନେଇ ଲକ୍ଡାଉନ୍ ଘୋଷଣା ହେବା ପରେ ସମସ୍ତେ ଫସି ଯାଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର କଲ୍ଲାକୋଟ ଗାଁର ଶ୍ରମିକ ସମେତ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ର ଶ୍ରମିକମାନେ ଏବେ ଓଡ଼ିଶା ଆସିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା ନିଜର ଜିଲ୍ଲାପାଳ ମହୋଦୟମାନଙ୍କୁ ଭିଡ଼ିଓ ଜରିଆରେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦିତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।